ଆଜି ବିଜୟା ଦଶମୀ ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ବିଜୟା ଦଶମୀ ଆଜିର ଦିନରେ ମହିଷାସୁରକୁ ବଧ କରିଥାନ୍ତି ଦେବୀ ଦୁର୍ଗା ବିଜୟା ଦଶମୀରେ ପାପ ଅହଙ୍କାର ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟ ଶକ୍ତି ରାବଣ ଦହନ କରାଯାଇଥାଏ ମା ଦୁର୍ଗାଙ୍କ ପୂଜାର୍ଚ୍ଚନାରେ ସାରା ରାଜ୍ୟ ଉତ୍ସବ ମୁଖର ଘରେ ଘରେ ଆନନ୍ଦର ବାତାବରଣ ପିଠାପଣାର ମହମହ ବାସ୍ନାରେ ପୁରୀ ଉଠୁଛି ଓଡ଼ିଆ ଘର ଧନୀଠୁ ଗରିବ ସମସ୍ତେ ପାଳୁଛନ୍ତି ଦଶହରା ପୂଜା ମଣ୍ଡପରେ ମା ଜଗତଜନନୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ ପୂଜା ମଣ୍ଡପରେ ମହାମାଈଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି ପାରମ୍ପରିକ ରୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା ସନ୍ଧ୍ୟାବେଳେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବିଜୟା ଦଶମୀ ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ବିଜୟା ଦଶମୀ ଆଜିର ଦିନରେ ମହିଷାସୁରକୁ ବଧ କରିଥାନ୍ତି ଦେବୀ ଦୁର୍ଗା ବିଜୟା ଦଶମୀରେ ପାପ ଅହଙ୍କାର ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟ ଶକ୍ତି ରାବଣ ଦହନ କରାଯାଇଥାଏ ମା ଦୁର୍ଗାଙ୍କ ପୂଜାର୍ଚ୍ଚନାରେ ସାରା ରାଜ୍ୟ ଉତ୍ସବ ମୁଖର ଘରେ ଘରେ ଆନନ୍ଦର ବାତାବରଣ ପିଠାପଣାର ମହମହ ବାସ୍ନାରେ ପୁରୀ ଉଠୁଛି ଓଡ଼ିଆ ଘର ଧନୀଠୁ ଗରିବ ସମସ୍ତେ ପାଳୁଛନ୍ତି ଦଶହରା ପୂଜା ମଣ୍ଡପରେ ମା ଜଗତଜନନୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ ପୂଜା ମଣ୍ଡପରେ ମହାମାଈଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି ପାରମ୍ପରିକ ରୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା ସନ୍ଧ୍ୟାବେଳେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବିଜୟା ଦଶମୀ ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ବିଜୟା ଦଶମୀ ଆଜିର ଦିନରେ ମହିଷାସୁରକୁ ବଧ କରିଥାନ୍ତି ଦେବୀ ଦୁର୍ଗା ବିଜୟା ଦଶମୀରେ ପାପ ଅହଙ୍କାର ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟ ଶକ୍ତି ରାବଣ ଦହନ କରାଯାଇଥାଏ ମା ଦୁର୍ଗାଙ୍କ ପୂଜାର୍ଚ୍ଚନାରେ ସାରା ରାଜ୍ୟ ଉତ୍ସବ ମୁଖର ଘରେ ଘରେ ଆନନ୍ଦର ବାତାବରଣ ପିଠାପଣାର ମହମହ ବାସ୍ନାରେ ପୁରୀ ଉଠୁଛି ଓଡ଼ିଆ ଘର ଧନୀଠୁ ଗରିବ ସମସ୍ତେ ପାଳୁଛନ୍ତି ଦଶହରା ପୂଜା ମଣ୍ଡପରେ ମା ଜଗତଜନନୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ ପୂଜା ମଣ୍ଡପରେ ମହାମାଈଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି ପାରମ୍ପରିକ ରୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା ସନ୍ଧ୍ୟାବେଳେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ